ଯାଇକି କାମ କରିବାକୁ ବେଙ୍ଗଲୋର ଯାଇଥିଲି। ଆଉ ବେଙ୍ଗଲୋରରେ 4 ମାସ ହେଲା କାମ କରୁଥିଲି। ଲାଷ୍ଟ ଟାଇମ୍କେ ମୋ ମାଆ ବହୁତ ଡେଥ୍ ହେଇଗଲେ, ଆଉ ପାରାଲିସ୍, ଯେଉଁ ପାରାଲିସ୍ ଏ ହାତ ଏ ଗୋଡ଼ ପୁରା ଚଲୁନି, ସେଟା କିଛି ଦେଇଛି। ମୁଁ ଯାଇକି ହସ୍ପିଟାଲକୁ ନେଲା ପରେ ସେ କହିଲା ମୁଁ ଏଠି ପାରିବିନି, ତୁ କେଉଁଠି ବି ନେଇକି ଯା ବୋଲା ପରେ ମୁଁ ଶନିବାର ଦିନ ଯେଉଁ ଆସିଲି ରେଲୱେ ଷ୍ଟେସନକୁ ଆସିକି ପୋଲିସ ବାଲାକୁ ପଚାରିଲା ପରେ ସେ କହିଲା ଏଠି ଓଡ଼ିଶା ଟ୍ରେନ୍ ନାହିଁ, ଆଉ ତୁ କ'ଣ ପାଇଁ ଆସିଲୁ ବୋଇଲା ପରେ ମୁଁ ଚୁପ୍ ହେଇ ରହିଗଲି। ତାପରେ ଦିନେ କାଟିଲି, ଶନିବାର ଦିନେ ଆସିକି ସକାଳ ହେଲା, ରବିବାର ହେଲା, ରବିବାର ସନ୍ଧ୍ୟାବେଳେ ଯେଉଁଟା ମୁଁ ଗୋଟିଏ ଏମିତି ପ୍ରେସ୍ ବାଲା ଆସିଲି, ସେଠି ତ ମୁଁ ଜାଣିନି, କାହାର ନାଁ ବି ଜାଣିନି, ବେଙ୍ଗଲୋରରେ ମୁଁ ତ ଓଡ଼ିଆ ପିଲା। ତ ପ୍ରେସ୍ ଯେଉଁଟା ଲେଖା ହେଇଥିଲା ମୁଁ କହିଲି ସାର୍ ଇଏ କ'ଣ ତୁମେ ପ୍ରେସ୍ ବାଲା କି କହିଲା, ସେ ହଁ କହିଲା। ତାପରେ ମୋ ମାଆର ବିଷୟ କହିଲା ପରେ ତା ସେ କହିଲେ କି ଫଟୋ ନେଲା ପରେ କ'ଣ ହେବ, ଫଟୋ ନେଇକି ତୁମେ ଭିଡ଼ିଓ କରିକି ମୋ ଓଡ଼ିଶା ସରକାରକୁ ଜଣାନ୍ତୁ କହିଲା ପରେ ତୁ ଜାଣିନୁ ମୁଁ ଯେଉଁଠି ବି ତୋତେ ହେଲ୍ପ କରିବି, ତୋତେ 7ଟାରେ ଫୋନ୍ ଆସିବ ବୋଇଲା ପରେ 7ଟାରେ ଫୋନ୍ ଆସିଲା। ତ ଖାଇବା ବ୍ୟବସ୍ଥା ସବୁ ଅଛି କି ନାହିଁ କି କ'ଣ କହିଲା ପରେ ସେ 7ଟାରେ ଖାଇବାକୁ ଆଣିକି ଦେଲା, ଖାଇବି ଆଣି ଦେଲା ପରେ ସେ ଆମେ ଖାଇକି ରହିଲା ପରେ ଆମକୁ ଯେଉଁ ହେଲ୍ପ କରିଛି ଆମକୁ ବହୁତ ବହୁତ ସାହାଯ୍ୟ। ମୋ ଲାଇଫ୍ରେ ହେଲ୍ପ ଏ ଫ୍ଲାଇଟ୍ଟା ମୁଁ ବୁକିଂ ନଥିଲେ ମୋତେ ସବ୍ୟସାଚୀ ସାର୍ ମୋତେ ହେଲ୍ପ କଲେ, ଆଉ ମୁଁ ବେଙ୍ଗଲୋରରୁ ଓଡ଼ିଶାକୁ ଆଣିଲି। ତାପରେ ମୁଁ ସେଠି ବି ଯେଉଁ ଅଛନ୍ତି ମୋତେ ଯିଏ ସେଠି ହେଲ୍ପ କରିଥିଲେ, ବେଙ୍ଗଲୋରରୁ ମୁଁ ଆସିଲି 7 ପରିବାର ସାର୍, ମୋ ପୁଅ 4ଟା, ଆଉ ମୋ ମା, ମୋ ସ୍ତ୍ରୀ ଆର୍ ମୁଁ ଜାଣିବାକୁ ଚାହୁଁଛି ଯେ ମୋ ଭଲ କରେ ମୋତେ ସବ୍ୟସାଚୀ ସାର୍ ଏକା ମୋତେ ହେଲ୍ପ କରିଛନ୍ତି। ମୋ ଘରଟା ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଟିଗ୍ରାପଡ଼ା ପଞ୍ଚାୟତ କୁଡ଼ାସିଙ୍ଗା ମୋ ଗାଁ। ଆଚ୍ଛା, ନାଁଟା କ'ଣ? ନାଁଟା ପ୍ରଦୀପ ତାଣ୍ଡିଏ ସାର୍। ଏବେ ଯିବେ କୁଆଡ଼େ? ଏବେ ବଲାଙ୍ଗୀର ଯିବି ସାର୍, ବସ୍ରେ। ବସ୍ରେ ବଲାଙ୍ଗୀର? ହଁ, ମୋତେ ସବ୍ୟସାଚୀ ସାର୍ ଇଆଡ଼େ ସେ ବସ୍ରେ ଲାଗିଛି କହିଲେ, ଆଉ ସେଠି ଏକା ସେମାନେ ବ୍ୟବସ୍ଥା କରୁଛନ୍ତି। 30 ତାରିଖ ରାତିରେ ଗୋଟେ ଟୁଇଟ୍ ମୋ ପାଖରେ ପହଞ୍ଚିଥିଲା, ଜଣେ ମୋତେ ଟ୍ୟାଗ୍ କରିଥିଲେ, ଯେଉଁ ଟୁଇଟ୍ଟାକୁ କରିଥିଲେ, ପ୍ରଥମ ଟୁଇଟ୍ଟା ଆସିଲା ଜଣେ ବାଙ୍ଗାଲୋର ବେସ୍ ଜଣେ ଫଟୋ ଜର୍ନାଲିଷ୍ଟ, ଆଉ ସେଇ ଫଟୋ ଜର୍ନାଲିଷ୍ଟଙ୍କ ଟୁଇଟ୍ରେ ଏଇ ପରିବାରର ଗୋଟେ ବହୁତ ଭିଜୁଆଲ୍ ଏମିତି ଥିଲା, ଡିଷ୍ଟର୍ବିଂ ଭିଜୁଆଲ୍, ଯେଉଁ ଭିଜୁଆଲ୍ ଦେଖିଲା ପରେ ଭାରି ବ୍ୟସ୍ତ ଲାଗିଲା ଯେ ସେ ପରିବାରଟା କେମିତି ବାଙ୍ଗାଲୋର ରାସ୍ତାରେ ତା ସମୟ କାଟୁଥିବ। ତ ମୁଁ ଇମିଡ଼ିଏଟଲି ଯେଉଁ ଟୁଇଟ୍ କରିଥିବା ଯେଉଁ ଜର୍ନାଲିଷ୍ଟ ଭାଇ ତାଙ୍କୁ ପିଙ୍କ କଲି, ତାଙ୍କ ନମ୍ବର ଆଣିଲି, ଆଉ ତାଙ୍କ ନମ୍ବର ଆଣିଲା ପରେ ଏହି ପରିବାରର ବିଷୟରେ ତାଙ୍କ ଏଇ ଯେଉଁ ପ୍ରଦୀପ ଟାଙ୍ଗି ତାଙ୍କର ନମ୍ବରଟା ମୁଁ କଲେକ୍ଟ କଲି, ଆଉ ତାଙ୍କ ସାଙ୍ଗେ କଥା ହେଲା ପରେ ତାଙ୍କର ଯେଉଁ ସିଚୁଏସନ୍, ତାଙ୍କର ଯେଉଁ ଦୁଃଖ, ସେଇଟା ମୋତେ ମାନେ ହଜମ ହେଲାନି ଯେ ସେ ଏତେ ଅବସ୍ଥାରେ ଗୋଟେ ଓଡ଼ିଆ ଫ୍ୟାମିଲି ରାସ୍ତା କଡ଼ରେ ଏମିତି ଅଛନ୍ତି। 2 ମାସ ହେଲାଣି ତାଙ୍କ ରୋଜଗାର ନଥିଲା, ତାଙ୍କର ଘର ମାଲିକ ଶନିବାରଠୁ ତାଙ୍କୁ ଘରୁ ବାହାର କରିଦେଇଥିଲା, ଆଉ ଏଇ 8 ଦିନ 10 ଦିନ ହେବ ତାଙ୍କ ମାଆଙ୍କୁ ପାରାଲିସିସ୍ ଆଟାକ୍ରେ ତାଙ୍କର ସମ୍ପୂର୍ଣ୍ଣ ମାନେ ଅଧା ଶରୀର ପାରାଲିସିସ୍ ହୋଇକି ଅଛି। ତ ଗୋଟେ ପାରାଲିସିସ୍ ହୋଇଥିବା ମାଆକୁ ଗୋଟେ ପୁଅ ଗୋଟେ ଏତେ ବଡ଼ ପରିବାରକୁ ରାସ୍ତା କଡ଼ରେ ବିନା ପଇସାରେ ଯେଉଁ ଥିଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ତୁମକୁ ଯେମିତି ହେଲେ ମୁଁ ଆଣିକି ଆସିବି, ଆଉ ଯେହେତୁ ତାଙ୍କର ହେଲ୍ଥ କଣ୍ଡିସନ୍ ଭଲ ନଥିଲା, ସେ ରୋଡ଼୍ରେ ଏତେ ଲମ୍ବା ସଫର କରିପାରିନଥାନ୍ତି, ଆଉ 2 ଦିନ ପର୍ଯ୍ୟନ୍ତ ଆମ ପାଖରେ ଫ୍ଲାଇଟ୍ର କୌଣସି ଟିକେଟ୍ ନଥିଲା, ସବୁ ଫ୍ଲାଇଟ୍ ଫୁଲ୍ ଥିଲା। ତ ଗୋଟେ ଲୋକାଲ୍ ହେଲ୍ପ ଥ୍ରୁରେ ତାଙ୍କୁ ଆମେ ସେଇଠି ରହିବାର ବ୍ୟବସ୍ଥା କରିଥିଲୁ, ଖାଇବାର ବ୍ୟବସ୍ଥା କରିଥିଲୁ, ଆଉ ଆଜି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ସୁରକ୍ଷିତ ଭାବରେ ବର୍ତ୍ତମାନ ଫ୍ଲାଇଟ୍ରେ ଆସିକି ପହଞ୍ଚି ଯାଇଛନ୍ତି, ଆଉ ଆଜି ଏଇଠି ବର୍ତ୍ତମାନ ଏଇଠୁ ଆମେ ଯିବୁ ବର୍ତ୍ତମାନ ତାଙ୍କୁ ଡ୍ରପ୍ କରିବା ପାଇଁ ବସ୍ ଷ୍ଟାଣ୍ଡକୁ। ବସ୍ ତାଙ୍କ ପାଇଁ ଗୋଟେ ଭଲ୍ଭୋ ବସ୍ ଆରେଞ୍ଜମେଣ୍ଟ ହୋଇଛି, ଯେଉଁଥିରେ କିଛି ବଲାଙ୍ଗୀରରେ ପହଞ୍ଚିଯିବେ। ତ ଏଇଟା ଗୋଟେ କହିପାରିବେ ମିଶନ ବାଙ୍ଗାଲୋରରୁ ବଲାଙ୍ଗୀର ପର୍ଯ୍ୟନ୍ତ ଆଜି ସକ୍ସେସଫୁଲ୍ ହୋଇଛି।